ସହିତ ବହୁତ ଏମିତି ଭଉଣୀ ମାନେ କେବଳ ଗୋଟେ ଏଫଆଇଆର ଦେଖେଇବା ପାଇଁ ଛିଡ଼ା ହେଇ ରହିଥିଲେ ଏବଂ ତା ସତ୍ତ୍ୱେ ବି ଚବିଶ ଘଣ୍ଟାରୁ ଅଧିକ ହେଇସାରିଲା ପରେ ବି ଆମକୁ ଏଫଆଇଆର ରାଜ୍ୟର ସବୁଠାରୁ ବଡ଼ ଦୁଃଖର କଥା ଏବଂ ଯେତେବେଳେ ଭାରତ ବିକାଶର ପଥରେ ଆଗକୁ ଯାଉଛି ସେହି ସମୟରେ ଓଡ଼ିଶା ନାଁଟା ଯେତେବେଳେ ନିଆଯାଉଛି ତାକୁ ଗରିବୀରେ ହେଉ ବିଶୃଙ୍ଖଳାରେ ହେଉ ଏବଂ ସମସ୍ତ ପ୍ରକାର ନିନ୍ଦନୀୟ ଜିନିଷରେ ହିଁ ନିଆଯାଉଛି ଏବଂ ଆମେ ଗତକାଲି ଯାହା ଦେଖିଲେ ଓଡ଼ିଶା ଇତିହାସରେ ଏମିତି ବିରଳ ହେଲା କି ଗତ ମାସରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦୟ ଭାବେ ଯେତେବେଳେ ତାଙ୍କର ହତ୍ୟା କରାଇ ଦିଆଯାଉଛି ଏବଂ ତା'ର ଠିକ୍ ତଦନ୍ତ କରିବା ପାଇଁ ଯେତେବେଳେ ଜନମାନସ ନିଜର ସ୍ୱରକୁ ଆଗକୁ ଆଣୁଛନ୍ତି ଭାରତୀୟ ଜନତା ପାର୍ଟି ବିଗତ ମାସେ ହେଲାଣି ନିଜର କଥା ରଖିବାକୁ ଚାହୁଁଥିଲା କି କ'ଣ ଆଇନ ଚାଲିଛି କେମିତି ଶୃଙ୍ଖଳା ଚାଲିଛି ଏବଂ ଗତକାଲି ଭାରତୀୟ ଜନତା ପାର୍ଟି ଯେଉଁ ଡକରା ଦେଇଥିଲା ବିଧାନସଭା ଘେରଉର ସେଇଟା ଯେତେବେଳେ ଆମର କର୍ମୀମାନେ ଲୋକ ନେତାମାନଙ୍କୁ ପଚାରିବା ପାଇଁ ଚାହିଁଥିଲେ ପୋଲିସ କର୍ମୀ ଏବଂ ସାଧା ପୋଷାକଧାରୀ ଲୋକମାନେ ଯୁବକର୍ମୀମାନଙ୍କୁ ମାରିଥିଲେ ପିଟିଥିଲେ ଏବଂ ଆମର ଯେଉଁ ଭଉଣୀମାନେ ସେହି ଘେରାଉରେ ଥିଲେ ତାଙ୍କ ସହିତ ଅସଦାଚରଣ କରିଥିଲେ ଅଶାଳୀନ ବ୍ୟବହାର କରିଥିଲେ ତାଙ୍କୁ ଚଳନ୍ତା ଗାଡ଼ିରୁ ଠେଲି ଦେଇଥିଲେ ଏବଂ ତାପରେ ମଧ୍ୟ ଯେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା ବହୁତ ଖରାରେ ବହୁତ ଲଢ଼େଇ ଆମର ଯୁବକର୍ମୀମାନେ କରିଥିଲେ ତାପରେ କ୍ଷତବିକ୍ଷତ ଅବସ୍ଥାରେ ଯେତେବେଳେ ଚିକିତ୍ସାଳୟ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଷ୍ଟ୍ରେଚରରେ ଘଣ୍ଟା ଘଣ୍ଟା ପକାଇ ଦିଆଯାଇଥିଲା ଏବଂ ତାପରେ ଯେତେବେଳେ ଦ୍ୱିତୀୟ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଥିଲୁ କି ସେହି ସମୟରେ ଏସି ରୁମ୍ରେ ପୋଲିସମାନଙ୍କର ପାଖରେ ମାଳ ମାଳ ଡାକ୍ତର ଏବଂ ତାଙ୍କୁ ଉତ୍ତମ ଧରଣର ଖାଦ୍ୟ ମଧ୍ୟ ଦିଆଯାଉଥିଲା ସେହି ସମୟରେ ଏହାକୁ ଆମକୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଲୋକମାନଙ୍କୁ ଜଣାଇବା ପାଇଁ ଆମକୁ ବିଶେଷ କିଛି ମାଧ୍ୟମ ଦରକାର ପଡ଼ିଲା ନାହିଁ କାହିଁକିନା ଲୋକମାନେ ନିଜେ ଦେଖିବା ପାଇଁ ଏହା ଦେଖିପାରିଲେ କିନ୍ତୁ ଗତକାଲି ରାତିରୁ ଆମେ ଭଉଣୀମାନେ ଏବଂ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦମାନେ କ୍ୟାପିଟାଲ ଥାନା ସମ୍ମୁଖରେ ଆମେ ଏହି କଥାଟାକୁ ଜଣାଇବା ପାଇଁ ଚାହିଁଥିଲୁ କି କିଏ ସେହି ବ୍ୟକ୍ତିମାନେ ଥିଲେ ଯିଏ ସାଦା ପୋଷାକରେ ଆମର କର୍ମୀମାନଙ୍କୁ ବାଡ଼େଇଥିଲେ ଭଉଣୀମାନଙ୍କୁ ଅସଦାଚରଣ କରିଥିଲେ ଏବଂ ଚିକିତ୍ସାଳୟରେ ମଧ୍ୟ ଯେଉଁ ଅଭାବନୀୟ ପରିସ୍ଥିତି ହୋଇଥିଲା ତା'ର ତଦନ୍ତ କରାଯାଉ କିନ୍ତୁ ବହୁତ ଦୁଃଖର କଥା ରାଜଧାନୀର କ୍ୟାପିଟାଲ ଥାନାରେ ଗୋଟେ ସାମାନ୍ୟ ଏଫଆଇଆରଟାକୁ ମଧ୍ୟ ରେଜିଷ୍ଟ୍ରେସନ କରାଇ ଦିଆଯାଉନାହିଁ ଆମେ 24 ଘଣ୍ଟାରୁ ଅଧିକ ସମୟ ହେଲାଣି ଥାନାରେ ବସି ରହିଛୁ ଆମକୁ ଥାନାର ଗେଟ୍ ବନ୍ଦ କରାଇ ଦିଆଯାଉଛି ଯଦି ଗୋଟେ ରାଜନୈତିକ ଦଳର ଯଦି ଏଇ ଅବସ୍ଥା ରହୁଛି ତେବେ ଆପଣ ସାଧାରଣ ଜନତାର ଅବସ୍ଥା କ'ଣ ଆପଣ ଭାବନ୍ତୁ ତଦନ୍ତରେ କୌଣସି ପ୍ରକାରର ଅଗ୍ରସୀଣ ହେବାର ନାହିଁ ଏବଂ ଆମେ ଯେଉଁ ଆଶା ରଖୁଥିଲୁ କି ମିନିମମ୍ରେ ଏଇ ଜିନିଷଟାକୁ ସ୍ୱଚ୍ଛଳ ଭାବେ କରିବେ ତାହା ମଧ୍ୟ ଦେଖିବା ପାଇଁ ମିଳିଲା ନାହିଁ ଆମେ ଏହି କଥାକୁ ଜନମାନସଙ୍କ ପାଖରେ ପହଞ୍ଚାଇବୁ ଦେଖନ୍ତୁ ପୋଲିସ ଅଧିକାରୀଙ୍କ ପାଖରେ ଗତକାଲି ବି କିଛି ଉତ୍ତର ନଥିଲା ଆଜି ବି କିଛି ଉତ୍ତର ନାହିଁ ତଦନ୍ତ ତା ବାଟରେ ଯାଉଛି ମୁଁ ନିଜେ ଯେତେବେଳେ ଏଫଆଇଆର ଦେବା ପାଇଁ ଆସିଛି ମୋତେ ଗୋଟେ କଲ୍ ବି ଆସିନି ମୋ ସହିତ କେଉଁ ବି ଅଧିକାରୀ କଥା ବି ହେଇନାହାନ୍ତି ତ ଏହି ସମୟରେ ଆପଣ ଦେଖନ୍ତୁ ଯେଉଁଠିକି ଆମର ଯୁବ ମୋର୍ଚ୍ଚାର ଭାଇମାନେ 22 ଜଣଙ୍କୁ ଗିରଫ କରି ଦିଆଯାଉଛି ତାଙ୍କୁ ଏମିତି ଅବସ୍ଥାରେ ନିଆଯାଉଛି କି ସେ ଯେମିତି ଗୋଟେ କୁଖ୍ୟାତ ଅପରାଧୀ ଯେତେବେଳେ ଯୁବକର୍ମୀମାନେ ଲଢ଼େଇ କରୁଛନ୍ତି ରାସ୍ତା ଉପରେ ଲୋକମାନଙ୍କର ହକ୍ ପାଇଁ କଥା କହୁଛନ୍ତି ଆପଣ ତାଙ୍କୁ ଅପରାଧୀମାନଙ୍କ ଭଳିଆ ବ୍ୟବହାର କରୁଛନ୍ତି ତାଙ୍କୁ ଆମେ ଏଇଟା ଦେଖାଇବା ପାଇଁ ଚାହିଁଲୁ ଆଜି କଥା ହେବା ପାଇଁ ଚାହିଁଲୁ କି ଆପଣଙ୍କର ଇନକ୍ୱାରୀ କେତେ ବାଟ ଗଲା ମିନିମମ୍ରେ ଆମର ଏଫଆଇଆରଟାକୁ ରେଜିଷ୍ଟର କରନ୍ତୁ ଏବଂ ପୋଲିସ ଆଜି ବିଜେଡ଼ିର ସଦସ୍ୟ ରୂପେ କାମ କରୁଛି ଏବଂ ଦୁଃଖର ବିଷୟ ଯେଉଁ ଗୋପାଳ ଦାସ ଗତକାଲି ମନ୍ତ୍ରୀଙ୍କୁ ମାରିଥିଲା ଆମେ ତଥାପି ପୋଲିସମାନଙ୍କୁ ସବୁ ସମୟରେ ସହଯୋଗ କରିଥିଲୁ କିନ୍ତୁ ଆଜି ଜଣାପଡ଼ିଲା କି ପୋଲିସ ମଧ୍ୟ ବିଜେଡ଼ିର ସଦସ୍ୟ ସାଜି କାର୍ଯ୍ୟକର୍ତ୍ତା ସାଜି ସମାଜରେ ଚରଣ କରୁଛନ୍ତି 24 ଘଣ୍ଟା ପାଖାପାଖି ହେଲାଣି ଏଫଆଇଆର କରିଛୁ ରାଜଧାନୀ ସହରର କ୍ୟାପିଟାଲ ଥାନାରେ ଏବେ ପୋଲିସ ବିଭାଗ ଆସିକରି ଆମକୁ କହିଲେ ଯେ ସେମାନେ ତାକୁ ଦେଖୁଛନ୍ତି ପରୀକ୍ଷା କରୁଛନ୍ତି ଇନକ୍ୱାରି କରୁଛନ୍ତି ତେଣୁ ଇଏ ହେଉଛି ପୋଲିସ ବିଭାଗର ଅସହାୟତା ଯେଉଁ କଥା ଡିଜି ସେଦିନ ହାତ ଟେକି ଦେଇଥିଲେ କହିଲେ ଜଗନ୍ନାଥ ଭରସା ଇଏ ପାଖାପାଖି ସେଇଆ ପ୍ରମାଣିତ କରୁଛି ଏ ପୋଲିସ ବିଭାଗ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛନ୍ତି ଜଗନ୍ନାଥ ଭରସା ଯାହା କରିବେ 24 ଘଣ୍ଟା ହେବାକୁ ଯାଉଛି ଏଫଆଇଆର ଦେବାର ଏପର୍ଯ୍ୟନ୍ତ ଏଫଆଇଆର କପି ଆମକୁ ଦେଲେନି ଯେଉଁଟା ସାମ୍ବିଧାନିକ ଦାୟିତ୍ୱ ପୋଲିସର ପୋଲିସ ନିରପେକ୍ଷ ଭାବରେ
लोकंक न्याय दब ट्विट्रे मते एफआईआर एक्सेप्ट करिवे ट्विट कथा छड़ंतु फिजिकली 24 घंटा पाखापाखि आम बसीचु रातिर ही बसलु तेणु पुलिस विभाग रु पुलिस ओडिशा पुलिस रु आउ बहुत बड़ अपेक्षा किछ नाही जदि आम अवस्था राजधानी सहर रे कैपिटल थाना रे एबोली न्याय मिलुची एफआईआर कॉपी मिलुने दिन गोटे दिन पर्यंत 24 घंटा पर्यंत आपण कल्पना करंतु ओडिशा रो विभिन्न जगह रे विभिन्न जिला मान दूर दूरांत कौन न्याय मिलू थो कौन पुलिस विभाग कम करना करें तो सही कथा कौ पुलिस विभाग कौ चापरे पड़ी लोक को न्याय दौन कहीं राज्य अराजकता है आम से कथा कौ ना ना एफआईआर कॉपी के देवे कहना से कहते आम इनक्वारी करें एफआईआर कॉपी कौन इनक्वारी हो बुझीपुन ये से कथा कहार अर्थ तक मुहर तुंडी बंधा होती विजु जनता दल जहाँ निष्पत्ति कर हाथ में कार्यकारी करेब एम स्थाणु एम निष्क्रिय एम लोक न्याय दे पारे ये प्रकार अवस्था आम निष्पत्ति करुचु दलर नेतृबृंद कथबार्ता हो कथा को गाँ गाँ को जीवु ए कथापाई आईन रश्रय नबू ए कथापाई ह्यूमन रईट्स पाखक जीवु जिते सांविधानिक फोरम अच्छी सबुठ जा पहुँचबू कोर्ट कचेरी करूँ ये कथा को आम एत सहजे छाड़बुनि ये कथापाई गाँ पर्यंत लड़े आहरी शाणी देव गाँ खंडा पर्यंत जीवु सर्वोपरि जनता दरबार में एक कथा को पहुँचेबू आ जो न्याय जनता करे सी सर्वोपरि।